ଦେଖାଯାଉଛି ବୁଟ ଫାଳ ଖାଲି ତଡ଼କା କରିବାର ଅଛି। ଏଠି ବୁଟ ଉତରେ ଦେଇଛି, ସକାଳୁ ସକାଳୁ ରୁଟିରେ ଖାଇବା ପାଇଁ ଭଲ ଲାଗିବ ବର୍ଷା ଭାଗରେ। ଲାଷ୍ଟରେ ଛୁଙ୍କ ଦେଲେ ହିଁ ଭଲ ଲାଗିବ ବେଶୀ, ଆଗ ସିଝେଇଦେବା ପରିବାକୁ ଦେଲେ ଏବେ ତାକୁ ସିଟି ଦେଇଦେବା, ଟିକେ ସିଝିଯାଅ, ପଛେ ଛୁଙ୍କ ମାରିଦେବା। ସକାଳେ ବ୍ରେକଫାଷ୍ଟ ହେଇଛି ବୁଟ ତରକାରୀ କି ରୁଟି, ଦେଖ କେତେ ସୁନ୍ଦର କଲର୍ ହେଇଛି, କେତେ ସୁନ୍ଦର ବୁଟ ତରକାରୀଟା ବି ହେଇଛି। ହ୍ୟାଲୋ, ହାଇ ଜଗନ୍ନାଥ, ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛି? ନିହାତି ଭଲରେ ଥିବେ। ଏବେ ବାହାରି ପଡ଼ିଲୁ, ସାଙ୍ଗେ ସାଙ୍ଗେ ଯିବୁ ଆଜି ନାନୀଙ୍କ ଘରକୁ, ମାନେ ବୋବା ଝିଅ ଘରକୁ ଯିବୁ, ବୋବାଙ୍କ ଝିଅ, ତାଙ୍କ ମାନେ ନାନୀଙ୍କ ଶ୍ୱଶୁରର ଆଜି ଶୁଦ୍ଧ ଘର, ଆମେ ସେଥିପାଇଁ ଯିବୁ। ସମସ୍ତେ ବାହାରି ସାରିଲେଣି, ଏବେ ଯାଉଛୁ। ମୋତେ ପୁରା ବ୍ୟସ୍ତ କରିପାରିଲିଣି, 5 ମିନିଟ୍ ମୁଁ ବାହାରି ପଡ଼ିଲି, ଏବେ ଯାଉଛୁ, ଗଲା ପରେ ଦେଖା ହେବା। ଚାଲିଲୁ ଶିରଶିର ପଳଉଛି, ଟାଟାଛି। ଦେଖ ବାହାରିକି ଦେଖ କେମିତି ଉତ୍ପାତ। ଦେଖି ହିରେ ତୁ ଗଲୁ ତୁ ରେ ଧ୍ୟାନ ବୋଲି ଚାଲ ଭାଇ ଯିବା, ତାକୁ ବୁଝି ନଲେ ବାହାରିଲୁ, ଏବେ ଚାଲିଲୁ। ଆମର ବଡ ନାନୀ ମୁହଁରେ ରାଜା ଲୋକ ଦେଖ, ବଡ ଦାଢ଼ି ଶାଶୁ ସମସ୍ତଙ୍କୁ ଦେଖନ୍ତୁ କେତେ ସୁନ୍ଦର ଘର। ଏବେ ତ ଭୋଜି ଖାଇକି ନାନୀଙ୍କ ଘରକୁ ଆସିଲୁ ଭାରି, ନାନୀ ଘରଠୁ ଟିକେ ମାନେ ଦୂରରେ ହେଇଥିଲା ଭୋଜିଟା, ବହୁତ କାଦୁ ରାସ୍ତା, ଏବେ ଆମ ଘରକୁ ପଳେଇବୁ, ବହୁତ ବର୍ଷା ବି ହେଉଛି, ଘରକୁ ଯିବାର ଅଛି। ଏଠି ରେଦି ମାମା, ରେଦି ମାମା ଏତେ ଡିଆଁ ମାରୁଛନ୍ତି, ସେମାନେ ଜମା ବି ବାହାରୁନାହାନ୍ତି। ଆମେ ଯିବୁ ଏବେ ଘରକୁ, ସମସ୍ତେ ଆସିଛନ୍ତି, ସେଇଥିପାଇଁ ଦେଖିକି ଖୁସି ଲାଗୁଛି, ଭଲ ହିଁ ଲାଗୁଛି। ନାନୀଙ୍କର ଘରଟା ତ ବହୁତ ହିଁ ଭଲ ହେଇଛି, କିନ୍ତୁ ବାହାରୁ ଦେଖେଇପାରୁନି, ବର୍ଷା ଜୋରରେ ହେଉଛି। ବହୁତ ବଡ଼ ଫ୍ଲାଟ। ତାପରେ ଏଇଟା ନାନୀର ବେଡ଼ରୁମ୍, ତାଙ୍କର ତ ମାନେ ଯୁଆଡ଼େ ଦେଖା ଖାଲି ଘର। ଆମେ ପଳେଇବୁ ଏବେ, ଛୁଆମାନେ ବହୁତ ଏଠି ଦୁଷ୍ଟ ହେଉଛନ୍ତି, ବହୁତ କାଦୁ ବି ମାନେ ବହୁତ ହେଇଛି ବାହାରେ କାଦୁ। ଏବେ ତ ଆମେ ଭୋଜି ଖାଇଲୁ, ଆସିଲୁ ନାନୀଙ୍କ ଘରୁ ଆସିଲୁ, ଏବେ ସନ୍ଧ୍ୟା ହେଲାଣି, ସମସ୍ତଙ୍କୁ ଚା ଚୁ ଦେଇକି ଟିକେ ଏବେ ସାଇଜଟା ଚେଞ୍ଜ କରିଦେବା, ଆଜି ମୋମୋ କରିବାର ଅଛି ପ୍ଲାନିଂ, ଏବେ ମୋମୋ କରିବୁ, ଛୁଆମାନେ ରଖିଦେଉନାହାନ୍ତି, ଆଜି ମୋମୋର ପ୍ଲାନିଂ ଅଛି, ଏବେ କରିବୁ। ଏବେ ତ 6:30 ହେଲାଣି, ସନ୍ଧ୍ୟା 6:30,
ଏବେ ଚାଲିଲୁ ମୋମୋ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ଆଜି ଘରେ ହେଉଛି ମୋମୋ। ଏବେ ଚେଞ୍ଜ କରିକି ତାପରେ ମୋମୋ ତିଆରି କରେ। ମୋର ଏଇଠି ମୋମୋ ତିଆରି ହେଉଛି। ଏବେ ଚକଟି ଦିଆଯାଇଛି ମଇଦା, ତାର ମସଲା ତିଆରି ହେଉଛି। ଆମର ଝିଅ କରୁଛନ୍ତି ମସଲା। ମୁଁ ତ କେବେ ମୋମୋ କରିନା, ଫାର୍ଷ୍ଟ ଟାଇମ୍ କରୁଛୁ ୟୁଟ୍ୟୁବରୁ ଦେଖିକି ମୋବାଇଲରୁ। ମୋମୋ ତିଆରି ହେଉଛି। ମୋମୋର ମସଲା ଏବେ ରେଡି। ଦେଖ କେତେ ସୁନ୍ଦର ହେଇଛି ମସଲାଟା। ଦେଖ ଆମର ମୋମୋ ଏବେ ତିଆରି ହେଇଗଲା। ଆହୁରି ଅଧା ଅଛି କରିବା ପାଇଁ। ଦେଖ ସବୁ ଷ୍ଟାଇଲର ମୋମୋ ହେଇଛି। କେତେ ସୁନ୍ଦର ସୁନ୍ଦର ହେଇଛି। ଏବେ ସିଝେଇ ଦେବୁ ଇଟିଲି ଛାଞ୍ଚରେ। ପାଣି ଦେଇଦେଇଛୁ ଏବେ, ପାଣି ଗରମ ହେଲାଣି। ଏବେ ଦେଇଦେବା ମୋମୋକୁ ଦେଇଦେବା। ଆମ ମୋମୋ ଏବେ ସିଝି ଆସିଲାଣି। ମୋମୋ ରେଡି। ହଁ ଭର୍ତ୍ତି କର ହାତ। ଦେଖ ଏ ହାତ ଭର୍ତ୍ତି କରିଦେଉଛି ଭିତରେ। ଦେଖ ଦେଖ ହଁ ଭର୍ତ୍ତି କର। ଅନା ରନି ରେଡି।